ଜୟ ଶ୍ରୀ ରାଧେ। ଆଜି ଆଉ ଗୋଟିଏ ଛୋଟିଆ ଜିନିଷ କହୁଛି। ବହୁତ ଲୋକ କୁହନ୍ତି, ପଇସା ଆସୁଛି, ଆମ ପାଖରେ ପଇସା ରହୁନି କାହିଁକି? ପଇସା ନ ରହିବାର କାରଣ କେତୋଟି ଜିନିଷ ମୁଁ କହୁଛି, ମନେ ରଖନ୍ତୁ। ଆପଣ ପଇସା ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ। ଆବଶ୍ୟକତା ଠାରୁ ଅଧିକା ଖର୍ଚ୍ଚ କରନ୍ତୁ ନାହିଁ। ଆବଶ୍ୟକତା ଠାରୁ ଅଧିକା ଖର୍ଚ୍ଚ କଲେ ଲକ୍ଷ୍ମୀ ମଧ୍ୟ କେବେ ରହିବେ ନାହିଁ। ପଇସା ଗଣିବା ସମୟରେ କେବେ ଛେପ ମାରି ପଇସା ଗଣନ୍ତୁ ନାହିଁ। ଛେପ ମାରି ପଇସା ଗଣିଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତୃତୀୟ କଥା ହେଲା, ମଦ୍ୟପାନ କରୁଥିବା ବ୍ୟକ୍ତି ପାଖରେ କେବେ ପଇସା ହିଁ ରହିବ ନାହିଁ। ବାପ ମାଆଙ୍କୁ ଅଲଗା ରଖି ଯଦି ଆପଣ ପଇସା ଧନ ସଞ୍ଚୟ କରୁଛନ୍ତି, ସେ ପଇସା ମଧ୍ୟ କେବେ ରହିବ ନାହିଁ। ଅସତ ଉପାୟରେ ଯଦି ଟଙ୍କା ଉପାର୍ଜନ କରୁଛନ୍ତି, ସେ ପଇସା ମଧ୍ୟ କେବେ ରହିବନି ଏବଂ ଆପଣଙ୍କ ପିଲାମାନେ ସବୁ ଅସତ ବାଟକୁ ଚାଲିଯିବେ। କେବେ ଅସତ ଉପାୟରେ ପଇସା ଆପଣ ରୋଜଗାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅସତ ଉପାୟରେ ଯଦି ପଇସା ଆପଣ ରୋଜଗାର କରୁଛନ୍ତି, ଆପଣଙ୍କର ପିଲା କେବେ ବି ମଣିଷ ହେବନି। ଏଇଟା ଲେଖିକିରି ରଖନ୍ତୁ, ପିଲା ଖରାପ ବାଟରେ ହିଁ ଚାଲିଯିବ। ଆପଣ ବିଶେଷ କରି ଯଦି କିଛି ପଇସା ଦୁଃଖୀ ଦରିଦ୍ରଙ୍କୁ ଦାନ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ନିଶ୍ଚିତ ଫଳପ୍ରଦ ଦେବ ଏବଂ ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏକ ଛୋଟିଆ ଉପାୟ କହୁଛି। କୌଣସି ଏକ ଶୁକ୍ରବାର ଦିନ ମଧ୍ୟାହ୍ନ ସମୟରେ ଗୋଟିଏ ତମ୍ବା କଳସୀରେ କିଛି ଜଳ, କିଛି କ୍ଷୀର, ସେଥିରେ କିଛି ଗୁଡ଼ ଏବଂ ଘିଅ ପକାନ୍ତୁ ଏବଂ ସେହାକୁ ସେହି ଜଳକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ଆପଣ ଅର୍ପଣ କରନ୍ତୁ। ଦେଖିବେ, ଏହା ଆପଣଙ୍କର ବହୁତ ଫଳପ୍ରଦ ହେବ। ଶୁକ୍ର ଗ୍ରହକୁ ଶାନ୍ତ କଲେ ଆପଣଙ୍କର ଧନ ସଞ୍ଚିତ ହୋଇଥାଏ। ଦ୍ୱିତୀୟ କଥା ହେଲା, ଗୋଟିଏ ସାଧା କାଗଜ ଆଣନ୍ତୁ। ସାଧା କାଗଜରେ ନାଲି କୁଙ୍କୁମ କିମ୍ବା ସିନ୍ଦୁର ଦିହରେ ସ୍ୱସ୍ତିକି ଆଙ୍କନ୍ତୁ। ସ୍ୱସ୍ତିକି ଚିହ୍ନ ଆଙ୍କି ଦିଅନ୍ତୁ ଏବଂ ସେ ସ୍ୱସ୍ତିକିର ଆପଣଙ୍କର ଚାରି କୋଣରେ ଶ୍ରୀ ଲେଖନ୍ତୁ ଏବଂ ତାକୁ ଚାରି ଭାଗ କରି ଆପଣ ପଇସା ରଖୁଥିବା ସ୍ଥାନରେ କିମ୍ବା ପର୍ସରେ ରଖନ୍ତୁ। ଦେଖନ୍ତୁ, କେବେ ବି ଧନର ଅଭାବ ହେବନି। ଜୟ ଶ୍ରୀ ରାଧେ। ଏହି ଉପାୟ କରନ୍ତୁ, ଆପଣଙ୍କର